ମା ମାନଙ୍କୁ ଏଇଭଳିଆ ସମ୍ମାନ ଦିଆ ହଉଛି ରାସ୍ତା ଉପରେ ବସେଇକି। ହଁ ନା ନା ଆମେ ଜମା ସନ୍ତୁଷ୍ଟ ନା, ଆମେ ଏମିତି ମିଟିଂ ଆଉ କୋଉଠିକି ଯିବୁନୁ। ମିଟିନି କି ଏ ମଣା ମଣ ମିଟିମିନି, ନବୀନ କଣ ଡାକିଥିଲା? ହଁ କିଏ ଆଣିଛି କଣ ପାଇଁ? ସକାଳୁ ଆଇଲୁଣୁ ଖାଇବାକୁ କଣ ଦେଲେ? ଖାଇବାକୁ ଭାତ ଡାଲି। ସକାଳୁ ତ ଆଇଛୁ, ପାଣି ବୋତଲ ଗୁଡା ବି ଦଉନାହାନ୍ତି, ଆମେ ଛିଡ଼ା ହେଇଛୁ। ହଁ ମା କୁ ସମ୍ମାନ ଦଉଛନ୍ତି ନା? ଆଲୋଚନା ରଖିବି ଏଠି, ନିଶ୍ଚୟ ଅନ୍ୟ ମାନେ ସେ କଥାକୁ ରଖିବେ। ଯୋଉ ଦୁଇଟି କଥା ମନ୍ଦିର ଭିତରେ ଜାଗା ଥିଲା, ଯଦି କିଛି କିଛି ଲୋକଙ୍କୁ ଡାକି ମନ୍ଦିରରେ ଖାଇବାକୁ ଆଗ ଆଗ ଦେଇଥାନ୍ତେ ଠିକ ହେଇଥାନ୍ତା। ତାଙ୍କ ଭଳିଆ ବସି ଖାଉଛୁ, ଖାଇବୁ ବି ତ ଖାଇଲେ ତ ହେଇଥାନ୍ତା। କାଇଁ ସମ୍ମାନ ପାଇଁ ଏଇଭଳିଆ ଦିଆ ହଉଛି ଆଉ କ'ଣ? ମା ମାନଙ୍କୁ ଏଇଭଳିଆ ସମ୍ମାନ ଦିଆ ହଉଛି ରାସ୍ତା ଉପରେ ବସେଇକି? ହଁ ନା ନା ଆମେ ଜମା ସନ୍ତୁଷ୍ଟ ନା, ଆମେ ଏମିତିଆ ମିଟିଂ ଆଉ କୋଉଠିକି ଯିବୁନୁ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।